ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଷ୍ଟାର୍ଟ କଲି ମୋ ପୁଅ ପାଖରୁ। ଆଉ ଆପଣ ଜାଣିଥିବେ, ମୁଁ ଆଜି ଯାଉଛି ଟିକେ ବାହାରକୁ ବୁଲିବା ପାଇଁ। ତ ବୁଲିବା ପାଇଁ ନୁହେଁ, ତ କିଛି କାମ ଅଛି, ଆମେ ଯାଉଛୁ। ତ ମାଆଙ୍କର ଯେହେତୁ ଗୋଡ଼ ଦେଖା ହେବାର ଥିଲା, ତ ଏଇଠି ଆମେ ଆସିଲୁ ମାଆଙ୍କର ଗୋଡ଼ ଦେଖିବା ପାଇଁ, ମାନେ ଡକ୍ଟର ଏଇଠିକି ଆସୁଛନ୍ତି। ତ ତା ଭିତରେ ମୋତେ ବହୁତ ଗରମ ହେଉଥିଲା, ତ ପରେ ଆଣି ଦେଇଥିଲା ମୋତେ ମାଜା, ତ ମୁଁ ତାକୁ ବସେଇ ପିଉଥିଲି। ବାପା ପୁଅକୁ ନେଇକି ଯାଇଛନ୍ତି ବାହାରେ ବୁଲିବା ପାଇଁ। ପୁଅ ତ ବିଲକୁଲ ରହୁନି ଗାଡ଼ିରେ, ସେଥିପାଇଁ ବାପା ନେଇକି ବାହାରେ ତାକୁ ବୁଲଉଥିଲେ। ତ ଆମେ ବାଟରେ ଆସିଲା ବେଳେ ପିଇଲେ ଟିକେ ଫାଲୁଦା, ଯେଉଁଟା ମୁଁ ଆଗରୁ ବହୁତ ପିଉଥିଲି, କିନ୍ତୁ ଏବେ ଯେହେତୁ ମୋର ଟିକେ ଫ୍ୟାଟ୍ ଅଧିକ ହେଇଯାଇଥିଲା, ତ ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି, ପିଉନଥିଲି ବହୁତ ବହୁତ ଦିନ ହେବ। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲ ପାଖରେ, ମାନେ ପୁଅକୁ ଦେଖିବାର ଥିଲା, କିନ୍ତୁ ସେଠି ମେଡ଼ିକାଲ ଯେହେତୁ ଡକ୍ଟର ନଥିଲେ, ଆମେ ଆସିଗଲୁ ବିରଜା ମନ୍ଦିର। ସ୍ୱାମୀ ନେଇକି ଯାଉଛନ୍ତି ପୁଅକୁ। ତାପରେ ମୁଁ ଚାଲିଲି ଭିତରକୁ। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏଇଠି ଦେଖନ୍ତୁ କେତେ ଶିବଲିଙ୍ଗ ଅଛନ୍ତି। ଯେହେତୁ ଏବେ ପହଡ଼ ପଡ଼ିଛି, ସେଥିପାଇଁ ଭାବିଲୁ ଆମେ ଏବେ ଖାଇଦେବା, ତାପରେ ମାଆଙ୍କୁ ଦର୍ଶନ କରିବା। ଯେହେତୁ ଏବେ 3ଟା ବାଜିଗଲାଣି। ଆମେ ଫାଷ୍ଟ ରାମ ମନ୍ଦିର ଯାଇଥିଲୁ, କିନ୍ତୁ ସେଠି ମିଳିଲାନି, ମାନେ ପ୍ରସାଦ ମିଳିଲାନି। ତ ସେଥିପାଇଁ ଆମେ ପଳେଇ ଆସିଲୁ ବିରଜା ମନ୍ଦିର। ମୁଁ କହିଲି ଏଇଠି ଦର୍ଶନ ବି କରିବା ଆଉ ଏଠି ଖାଇ ବି ଦେବା ଆମେ। ତ ସେଥିପାଇଁ ଏଇଠି ମୁଁ ବାବାଙ୍କୁ ଦର୍ଶନ ବି କଲି। ଏଇଠି ଆମେ ଆସିଲୁ ଖାଇବା ପାଇଁ। ତ ଫାଷ୍ଟ ଆମେ ଯାଇକି ହାତ ଫାତ ଧୋଇକି ଆସିକି ବସିଲୁ। ପୁଅ ଯେହେତୁ ଗାଡ଼ିରେ ଶୋଇ ଶୋଇ ଆସିଲା, ତ ଏବେ ପୁରା ଏବେ ନିଦ କମ୍ପ୍ଲିଟ୍ ତାର, ସେଥିପାଇଁ ସେ ପୁରା ଚାହିଁଛି। ତାପରେ ଆମେ ଖାଇବା ବି ମଗେଇଦେଲୁ, ଆଉ ଏବେ ୱେଟ୍ କରିଛନ୍ତି ଖାଇବା ପାଇଁ। ବହୁତ ସାରା ଭୋକ ତାଙ୍କୁ ଏବେ। ଏଠି ଗୋଟେ ବୁଢ଼ୀ ମାଆକୁ ଦେଖନ୍ତୁ, ସେ କେତେ ଏଜ୍ ହେଲାଣି, ତ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଖାଇବା ତ ବହୁତ ଭଲ ଥିଲା ଆଜି। ଯେହେତୁ ଖାଇବାରେ ଆଜି ଭାତ, ଡାଲି, ଗୋଟେ ମିକ୍ସ ଭେଜ୍ ଆଉ ଗୋଟେ ଶାଗର ଗୋଟେ ରାଇ ଟାଇପ୍ର ହେଇଥିଲା, ତ ଖଟା ବି ହେଇଥିଲା ତା ସହ। ଯେହେତୁ ଅରୁଆ ଅନ୍ନ ମୁଁ ଏତେ ଖାଉନି ଏବେ, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ପୁଅର, ସେଥିପାଇଁ। ତ ଯେହେତୁ ଆସିଛି ଦର୍ଶନ କରିବା ପାଇଁ, ତ ସ୍ୱାମୀ କହିଲେ ନା, ତ ଆଜି ଖାଇଦେ। ଆଉ ବାହାରେ ଆମେ ଖାଇଥିଲେ ଅବଶ୍ୟ ଖାଇପାରିଥାନ୍ତୁ, କିନ୍ତୁ ଯେହେତୁ ବିନା ପିଆଜ ରସୁଣରେ ଖାଇବାର ଥିଲା, ଯେହେତୁ ଆଜି ଗୁରୁବାର ଥିଲା, ତ ଆମର ମାନେ ପିଆଜ ରସୁଣ କେହି ଖାଆନ୍ତିନି। ତ ବାହାରେ ଆମେ ପ୍ରାୟତଃ ଜାଗାରେ ପିଆଜ ରସୁଣ ପଡ଼ୁଛି, ହୋଟେଲରେ ତ ଖାଇ ହେବନି। ତାପରେ ହେଲା କ୍ଷୀରି। ତ ଖାଇବା ଆଜି ବହୁତ ଭଲ ଥିଲା। ତ ତାପରେ ଆସିଲୁ ଆମେ ଶିବଲିଙ୍ଗ ଦର୍ଶନ କଲୁ ଏଇଠି। ତାପରେ ଦେଖନ୍ତୁ, ଏଠି ମୁଁ ବାବାଙ୍କୁ ଦର୍ଶନ କଲି। ତ ଏଇଠି ଆମର ଟିକେଟ୍ କଟା ହେଲା, ଯେହେତୁ ମାଆଙ୍କୁ ଦର୍ଶନ କରିବାର ଥିଲା, ତ ରେଜିଷ୍ଟ୍ରେସନ୍ ଫାଷ୍ଟ କରାହେଉଛି ଏଠି। ତ ମା ଆଉ ଗଲେ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ନାଭିଗୟା। ତ ଏଇଠି ପିଣ୍ଡ ଶ୍ରାଦ୍ଧ ସବୁ ଦିଆ ହୁଏ। ତାପରେ ଏଇଠି ଆମେ ୱେଟ୍ କରିଥିଲୁ, ଯେହେତୁ ନନା ଆସିନଥିଲେ। ତ ନନା ଆସିଗଲେ, ତାପରେ ଆମେ ଗଲୁ ପୂଜା କରିବା ପାଇଁ। ତ ମାଆଙ୍କୁ ମୁଁ ଦୂରରୁ ଦେଖାଉଛି, କାହିଁକି ନା ଏଠି ଭିଡ଼ିଓ କରିବାର ଆଲାଉ ନାହିଁ। ତ ମାଆକୁ ଦର୍ଶନ କରିକି ଆସିଗଲୁ ଆମେ। ଏଇଠି ଶାଢ଼ୀ ଫାଢ଼ୀ କିଛି କିଣିବାର ଥିଲା, ଯେହେତୁ ମୁଁ ଘରକୁ ଯିବି, ଘର ପାଇଁ କିଛି ଶାଢ଼ୀ କିଣିବାର ଥିଲା। ତ ଏଠି ଭଲ ଭଲ ଶାଢ଼ୀ ବି ଥିଲା, ଦେଖିକି ବହୁତ ଭଲ ଲାଗିଲା। ତ ଆମେ 3ଟା ଶାଢ଼ୀ ଆଣିଲୁ ଏଠୁ। ସେଇଟା ମୁଁ ପଛରେ ଆପଣଙ୍କୁ ଦେଖେଇବି। ଆମେ ଆସିକି ଏଠି ଚା ପିଇଲୁ। ଚାଟା ଏଠି ବହୁତ ଭଲ ଦିଏ। ତ ଆମେ ପରୁହାରେ ଚା ପିଇବାର ଥିଲା, କିନ୍ତୁ ଏଠି ନଥିଲା ଚା। ମୋ ପୁଅର ଦେଖନ୍ତୁ କେତେ ରୋଲ୍, ସବୁ ଯାକ ହାତ ପାଟେ ପେଇ ଦେଇଛି। ତାପରେ ମାଆଙ୍କର ମୋର ବସି ଚା ପିଇଲୁ। ତ ପୁଅ ଏଠି କହୁଛି, ସବୁ ଚା ଫା ପିଇ ଦିଅ, ମୋତେ କେହି ଦିଅ ନା। ଆଉ କ'ଣ କରିବ ସେ, ଟିକେ ବଡ଼ ହେଲେ ତାପରେ ପିଇବ। ଆଉ ନା, ଚାଟା ବି ଭଲ ଅଭ୍ୟାସ ନୁହେଁ, ତାକୁ ମୁଁ ଏ ଅଭ୍ୟାସଟା କରିବିନି କେବେ ବି। ତ ମାଆକୁ ଦେଖ କେମିତି ଅନେଇଛି। କହୁଛେ ମା ତମକୁ କଲ। ତ ଏଇ ଜାଗାରୁ ମୋତେ ଚା ବହୁତ ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।